Hi friends, welcome to my channel. ଆଜି ଆମେ କରିବାକୁ ଯାଉଛେ ମସଲା ଛତୁ। ତେବେ ଚାଲନ୍ତୁ ଦେଖିବା ମସଲା ଛତୁ କେମିତି ହୁଏ। ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ମଟନ୍ ଖାଇବା ଭୁଲିଯିବେ। ମୁଁ ନେଇଛି 500 ଗ୍ରାମ ଛତୁ। ଏହାକୁ ଭଲ ଭାବେ ଧୋଇ ଏହିଭଳି ଭାବେ କାଟି ନେଇଛି। ଏହାପରେ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ନେଇଛି 1 ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ, ଅଦା 2 ଖଣ୍ଡ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ। ଏହାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼ାଇ ଗରମ କରି ସୋରିଷ ତେଲ 3ରୁ 4 ଚାମଚ ପକାଇବା। ଏହାପରେ କଟା ହୋଇଥିବା ଛତୁ ପକାଇ ଭାଜିବା। ପ୍ରାୟ 1 ମିନିଟ୍ ଭାଜିବା ପରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଛତୁରୁ ପାଣି ମରିବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏଠି ଗ୍ୟାସର ଫ୍ଲେମ୍ ହାଇ ରଖିବା। ଛତୁ ଏବେ ଭଲ ଭାବେ ଭାଜି ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସେହି କଡ଼ାଇରେ 2ରୁ 3 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ପକାଇବା। 1 ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ବଟା ହୋଇଥିବା ମସଲା ପେଷ୍ଟ ପକାଇବା। ଭଲ ଭାବେ କଷି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ 1 କଟା ଟମାଟୋ ପକାଇବା। ଏହାକୁ ଭଲ ଭାବେ କଷିବା। 1 ମିନିଟ୍ ପରେ 1 ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ମିଟ୍ ମସଲା 1 ଚାମଚ ପକାଇ 2ରୁ 3 ମିନିଟ୍ ପାଇଁ କଷିବା। ମସଲା ଯେପରି ନ ଲାଗିଯାଏ ଅଳ୍ପ ପାଣି ଦେଇ କଷିବା। 2ରୁ 3 ମିନିଟ୍ କଷିବା ପରେ 3ରୁ 4ଟି କଞ୍ଚା ଲଙ୍କା ପକାଇ କଷିବା। ପ୍ରାୟ 2 ମିନିଟ୍ କଷିବା ପରେ କଭର କରିବା। ଗ୍ୟାସର ଫ୍ଲେମ୍ ଲୋ ରଖିବା। ମଝିରେ ମଝିରେ ଏହାର କଭର କାଢ଼ି ଗୋଳାଉଥିବା। ପ୍ରାୟ 2 ମିନିଟ୍ ପରେ ଭଜା ହୋଇଥିବା ଛତୁ ପକାଇ ଭଲ ଭାବେ ଗୋଳାଇ ନେବା। ଏହାପରେ 1 ଚାମଚ ଗରମ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ କଷିବା। ପ୍ରାୟ 2 ମିନିଟ୍ ପରେ ଗ୍ରେଭି ଅନୁସାରେ ପାଣି ଦେଇ କଭର କରି ସିଝିବାକୁ ଦେବା 10ରୁ 15 ମିନିଟ୍ ପାଇଁ। 10ରୁ 15 ମିନିଟ୍ ହୋଇଯାଇଛି। ଛତୁ ଓ ମସଲା ଭଲ ଭାବେ ସିଝିଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମସଲା ଛତୁ। ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ମାଂସ ଖାଇବା ଭୁଲିଯିବେ। ରେସିପିଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।